ତା କ୍ଷୀର ତା ବାଛୁରୀ ପାଇଁ ହେଉଛି, ସେ ଖାଇବ। ଆମେ କେବଳ ଗୋବରଟା ରଖୁ, ଖତ କରୁ, ବିଲରେ ପକାଉ, କେବଳ ଖତ ପାଇଁ ଗାଈ ରଖା ହେଇଛି, କ୍ଷୀର ପାଇଁ ନୁହଁ। ଏଇଠି ଆମର ପ୍ରଥମ ସକାଳ ରାମପୁର ଗାଁରେ। ଏଇଟା ଆକ୍ଚୁଆଲି ଗୋଟେ କନ୍ଧ ଆଦିବାସୀ ଗାଁ। ଏଇଠି ଆଙ୍କର ଭାଷା ହେଉଛି କୁଇ ଭାଷା। ଆମେ ପ୍ରଥମେ ଦେଖିବା ଏମାନଙ୍କର ଚଳିବା ଶୈଳୀ କେମିତି। ପ୍ରଥମ ସକାଳ ହେଇଛି, ସକାଳ ବର୍ତ୍ତମାନ 5:10। ଏବେ ଆମେ ବାହାରକୁ ଯିବା। ବାହାରକୁ ଗଲେ ଏଇଠି ଯାହା ଯାହା ମୋତେ ଭଲ ଲାଗେ, ଯେଉଁଥିପାଇଁ ଆସିକି ମୁଁ ଏଇଠି ଅଛି, ତାଙ୍କର ସକାଳ କେମିତି ହୁଏ ଆଉ ତାଙ୍କର ପୁରା ଦିନଚର୍ଯ୍ୟା କେମିତି କ'ଣ ମୁଁ ଦେଖିବାକୁ ଚେଷ୍ଟା କରିବି। ଏବେ ଆସନ୍ତୁ ବାହାରକୁ ଯିବା। ଏ ଦେଖନ୍ତୁ, ଯେମିତି ସକାଳୁ ଏଇଟା ହେଉଛି ତାଙ୍କ ଗାଁ ଦାଣ୍ଡ। ଗାଁରେ ସବୁ କୁକୁରମାନେ ଅଛନ୍ତି, ଦେଖନ୍ତୁ ସେ ଖୁସିରେ ମୋ ଉପରକୁ ଚଢ଼ିଯାଉଛି। ଏମାନଙ୍କର ସରଳତା ତ ଅଛି ଜୀବନରେ, ବହୁତ ସରଳ ଏମାନେ, ଆଉ ପ୍ରକୃତି ସହିତ ମିଶିକରି ଅଛନ୍ତି। ପ୍ରକୃତିକୁ କୌଣସି ପ୍ରକାର ଆଘାତ କରିବା କି ପ୍ରକୃତିକୁ ନଷ୍ଟ କରିବା ଏଇ ଯାଏଁ ଏମାନେ ଶିଖିନାହାନ୍ତି। ଏତେ ଆଧୁନିକ ସଭ୍ୟତା ଗଡ଼ିଗଡ଼ି ଚାଲିଛି, ଏଠି ଦେଖନ୍ତୁ ଏତେ ଫୁଲ ହେଇଛି, ମୁଁ କେବେ ଦେଖିନି ଆଜି ପର୍ଯ୍ୟନ୍ତ ଯେ ଫୁଲ କେବେ ତୋଳିବା। ହଁ, ପଣା ସଂକ୍ରାନ୍ତିରେ ମୁଁ ଦେଖୁଥିଲି ଜଣେ ସ୍ତ୍ରୀ ଲୋକ ସେଇଠୁ ଅଳ୍ପ ଫୁଲ ନେଉଥିଲେ, ହଁ ପୂଜାପୂଜି ପାଇଁ ନେଉଥିଲେ। କିନ୍ତୁ ଆମର ଯେମିତି ଭୁବନେଶ୍ୱରରେ ରାତି 3ଟାରେ ବି ଆପଣ ଦେଖିବେ କିଛି ଲୋକ ବାଡ଼ି ଧରିକିରି ସେ ଫୁଲ ସବୁ ଚୋରି କରୁଥିବେ, ୟା ବାଡ଼ିରୁ ତା ବାଡ଼ିରୁ ତାକୁ ନେଇକି ଠାକୁର ପୂଜା କରନ୍ତି। ଠିକ୍ ଅଛି, ସମସ୍ତଙ୍କର ନିଜ ନିଜର ଭକ୍ତି ଅଛି, କିନ୍ତୁ ଏଇଠି ଫୁଲ ସେମିତି ଥାଏ। ତଳେ ଦେଖନ୍ତୁ କେତେ ଫୁଲ ପଡ଼ିଛି, କେହି କେବେ ପୁରା ଫୁଲଟାକୁ ସବୁ ଛିଣ୍ଡେଇକିରି ନେଇକିରି ପୂଜା କରନ୍ତିନି। କିନ୍ତୁ ଏଇଠି ମୋତେ ଭଲ ଲାଗେ ଏଇମାନଙ୍କର ଯେଉଁ ଚଳଣି, ତା ଭିତରେ ଏତେ ପ୍ରକୃତି ସହିତ ନିବିଡ଼ ଭାବରେ ଏମାନେ ଜଡ଼ିତ ହୋଇକରି ଚଳୁଛନ୍ତି, ସେଇଟା ବହୁତ ଖୁସି ଲାଗେ। ଆସନ୍ତୁ ଆଗକୁ ଯିବା, ଦେଖିବା କେମିତି ଗାଁ ଝାଡ଼ୁ କରାହେଉଛି, ଘରୁ ବାହାରିକି ସଫା କରିବେ, କିଛି କିଛି ଲୋକ ବାହାରିଲେଣି କରୁଛନ୍ତି। ଏମାନେ ଆକ୍ଚୁଆଲି ଏକକାଳୀନ ସମସ୍ତେ ଝାଡ଼ୁ କରନ୍ତି। ଏବେ କାଜୁର ସିଜିନ୍, ତ କାଜୁ ମଞ୍ଜି କଲେକ୍ସନ୍ କରିବା ପାଇଁ ଗୋଟେଇକିରି ଆଣିକିରି ରଖିବା ପାଇଁ ମାନେ ରାତିରୁ ବି ସମସ୍ତେ ବାହାରି ଯାଉଛନ୍ତି, ସେଥିପାଇଁ ସମସ୍ତେ ନଥିବେ। ଆସନ୍ତୁ ଦେଖିବା ଯେଉଁମାନେ ଅଛନ୍ତି ଝାଡ଼ୁ ଫାଡ଼ୁ କରୁଥିବେ। ଏବେ ଦେଖିବା କାଇଁ ବଗୁଛୁ, ଏଇ ଦେଖନ୍ତୁ ଏଇଠି ଏତେ ଗାଈ ଅଛନ୍ତି, ମୁଁ ଦିନରେ ଦେଖେଇବି। ତାଙ୍କର ଗାଁ ଲୋକ ଯିଏ ଥିବେ ପଚାରିବା, ଆପଣ ଭାବୁଥିବେ ଯେ ଏତେ ଗାଈ ଅଛନ୍ତି ମାନେ କ୍ଷୀର ବହୁତ ହେଉଥିବ, କିନ୍ତୁ ଏଇଠି ବିଶେଷତା ହେଉଛି ଏତେ ଗାଈ ଥାଇକିରି ବି କେହି କ୍ଷୀର ଦୁଅନ୍ତିନି। ମୁଁ ପଚାରୁଥିଲି କ'ଣ ପାଇଁ, ନା କ୍ଷୀର ଦୁଇଁବା ତ ଏକରେ କଷ୍ଟ କାମ, ତାପରେ ତା'ର ବାଛୁରୀ ଖାଇବ, ତା କ୍ଷୀର ତା ବାଛୁରୀ ପାଇଁ ହେଉଛି, ସେ ଖାଇବ। ଆମେ କେବଳ ଗୋବରଟା ରଖୁ, ଖତ କରୁ, ବିଲରେ ପକାଉ, ତ ବିଲ ବି ଏମାନଙ୍କର ବହୁତ କମ୍, କିନ୍ତୁ କେବଳ ଖତ ପାଇଁ ଗାଈ ରଖାହେଇଛି, କ୍ଷୀର ପାଇଁ ନୁହଁ। କ୍ଷୀର କାହାର କେତେବେଳେ ଚା ପାଇଁ ଦରକାର ହେଲା ତ ଟିକିଏ ନେଇଗଲା। ଏଠି ବନ୍ଧା ଯାଆନ୍ତିନି କେବେ ଗାଈ ଗୋରୁ ଛେଳି ମେଣ୍ଢା ଏବେ କେହି କେବେ ବାନ୍ଧନ୍ତିନି। ଏଠି ଏତେ ବଡ଼ ଜଙ୍ଗଲ, ଏଇଟା ମା, କିନ୍ତୁ କୌଣସି ହିଂସ୍ର ଜୀବ କେବେ ଆ ଭିତରକୁ ଆସନ୍ତିନି, ଏଇଠି କାହାକୁ କେବେ ଆଟାକ୍ କରନ୍ତିନି ପଶୁମାନଙ୍କୁ, ଏମାନେ ଆରାମରେ ରୁହନ୍ତି। କେବେ କେବେ ଆମର ସେ ବସା ଆଡ଼କୁ ବି ଯାଆନ୍ତି ନା। ଏତେ ଦେଖନ୍ତୁ ଏସବୁ ଝାଡ଼ୁ କରି ପୁରା କ୍ଲିନ୍ କରାହେଇଛି, ଏ ପୁରା ଗୋବର ଉଠିଆ ହେବ, ଗୋବର ନେଇ ଖତ ଗଦାରେ ପକା ହେବ। ମାଉସୀ ଏଠି ଗୋବର ଉଠାଉଛନ୍ତି। ଆପଣ ଗାଈର କ୍ଷୀର ଦୁଉଁଛନ୍ତି, ଗାଈ ଦୁଆଉନି? ଏଇଠି ଆସି ଦେଖନ୍ତୁ ମାଉସୀମାନେ ସଫା କରୁଛନ୍ତି ସବୁ ଗାଁ ଦାଣ୍ଡ। ଏ କୁକୁର ଛୁଆ ବି ଦେଖନ୍ତୁ କେତେ ଆଫେକ୍ସନେଟ୍ ହେଇକି ଅଛନ୍ତି ସବୁ, ବୁଝେ ସମସ୍ତେ ଖୁସି ଅଛନ୍ତି, ଖୁସି। ଆସନ୍ତୁ ସେପଟକୁ ଯିବା, ଏଇଠି ଦେଖନ୍ତୁ
पूरा गाँ दांड मिलित भाव सफा कर एक्चुअली सकाल आती दीटा जाक बहुत जल्दी हुए माने सका प्राय राति चारटा साढ़े चारटा आरंभ हो जाए पानी झाड़ू होसंद आगे जावा शीत दिन तो सतटा बाजिले बहुत होगा सतटा बाजिले शु जाती मैक्सिमम खरा दिन से आठटा नौटा तो आमर सहरी अभ्यास जमी रात लेट्रे शोबा बारटा गोटे कि सब अभ्यास छाड़देले लाइफ रे शांति आसो आई से परिवेश अच्छी से शांति अच्छे ओ कुकुड़ा सब उड़ी ओ ये रात भर रोचे कहीं भितर रोच खाई बड़ा आसतु आगे जा देखु एवं झाड़ू सर तापर जो मैंने अच्छा काजू पदर को पलब यो या और घर थिला आम चल तो सेपट देखा गाँव रेपट साइड थिले एपट साइड को आसिले तो ये मुझे पाखापाखि धरतु तीन मस हम खाली ब्लॉग बनवाई कि ये वीडियो आपण मानते पहुँचापी नुह मुझे मोर भी किसी कम करूँ भी आगे देखा मु कम आसी यू जेहेतु तातर मुभव को आनी मुझेपाई चाहली ब्लॉग कर देखापी ये रातिर बाहर शोवा भी सहज गोटे भी मशा ना तो ये स्वच्छ परिवेश अच्छी एत खोला एरिया ता भितर मशा बोध हुए से आस आग को जी उठीगले एवं कौन काजू पदर आड़े जी मौसी हस देख फेसियाल एक्सप्रेसन भी जानहब जे सरलता केते अच्छी तेणु सरल हसटे पाइबा आजिकल सबुठ संभव नुह देखते एपटा पूरा क्लीन होलरेडी आपणकर झाड़ू मारी सारे मैसी हाँ। पूरा क्लीयर कर सारे ना देखते ये आज जन मौसी शोचे काजुपाई समस्त परिश्रम कर मानने दिन सारा जाए रोच काजू मंजी कलेक्शन करने तो टे बाधार शोचान ये मशारीटा कौन लगी तो कहीं शो नए मनीष शोचान छेली छुआपाई और कुकुड़ा छुआपाई मशारी कहीं कुकुड़ा को तो मशा कामुड़ो नहीं यहाँ देखेला देखेला ये कि गोटे मशारी लगी पचारी मौसी कौन कुकुड़ा छुआपाई आपण ये शुले ये आपण घर ना ये मौसी आम फेमस लोक यार आसत ये किसी पक्का घर ये आ टीवी पाई से डिश आंटीना सब लगी छेली गुआल यहाँ बेसिकली आपण पदर जा आसिले ना कौन ना ये काजू फील्ड को भाई बाहर गोटे बैग नौ ना अखाटे एपटे मुझे देखा चाहिए एपटे पूरा गुहाल यहाँ बोधे गवर्नमेंट तरफ रु आदर्श गाई गुहाल सब हो माने राती सारा ये गाई मैंने शोचान खोल तापर सका गुहा को नहीं आस काठ बहुत मजबूत तो यहाँ जिते पा ढाले भी नष्ट तो पा फाँ ढाड़ी खावा दि जाए गाई मान को लिखाई आदर्श गाई गुहा भर सब दिन आनी गाई गोर मान रखा बस ये मानने ये भाया गोटे गोटे ताटी कबाट या खाली आउ जाए ये एत बड़ जंगल हिंसर जंतु भी अच्छा किंतु से गाँ भरकू माने ये टेरिटोरी को पसंद हाथी भी बहुत अच्छा हाथी ए एरिया बोधे शहे रु अधिक हाथी अच्छा किंतु हाथी मैंने गाँ भरको केवे पसंद यार विशेषता तो आगक आहरी भी गुहाल अच्छी से पर्यटन गुहाल अच्छी।
ए गुहाळ भितर भी गोटे जिनस नजर करिवे जे गाई मानको केबे बंधा हैनी एठी देखा ठीक एड देखन दे ए दि जण ए दिटा बळद ए मानको हळ पई भी व्यवहार करा जाय ज्ञान कौशल तो सबुठी बढ़िची तेणु आज कल एग्रीकल्चरल इक्विपमेंट सब आसीगला ट्रैक्टर ये भी अच्छी किंतु देशी हल जो हल कराए से भी ये देखते गाईगोर जंगल को बाहर तीर ये खोलार शोबे गाँ मझे सकाल आईदर गुहाल भितर रे ना जंगल को छाड़दे जंगल जा चरवे उपरको जा महुल फुल भी जो अच्छे खाए ना कि महुल भालिया सब खाए अच्छा भालिया मान से काजू जो लंका हम जो कहे ना कि सैटा जा खाइबे तो गाई मैंने मंजी भी खाऊना जानते मालिक मान मंजी बिक्री करेंगे मालिक ना कि ये पशु जंगल आ मनीष भितर गोटे विन विन सिचुएसन सबकि चलीचे से संतुलित परेश बहुत आराम जीवन एवं आसतु गाँ भर परिष्कार पखापाखि यही गुहाल आगर गाईगोर रोते एवं भी कि लोक ये गाईगोर को रखुं से गुड़ाक सब सरकार तरफ एवं सीमेंट आजबेस्टस गुहाल कराई आगर ये थे ये आंब गचटा विशाल आंब गच देखुं मरी जाइए ये जदि आम भुवनेश्वर कि कटक पाखापाखि था बहुत सुटिंग आप देखी सारे गीत भितर यूज हो सारे तार सेप आ स्ट्रक्चर बहुत बढ़िया अच्छी कितु ये अच्छे ये मुझे आसे देखे कितु जाणीपी भी ये काटिकी कई यूज करूना कहीं जो काठ सब तले पड़ी थाए से काठ सब यूज करते सफिसीयंट हो जाए से तो भितर बहुत पक्षी बसा कर शुआठू आरंभ कर बहुत गुड़े पक्षी तादेह रोचे ये सबकि शांत चलत जीवा गाँ दाण देख गोबर केमी मुंडे उठा देखु सबकि श्रद्धार आज भाव एबे देखंदो ऑलमोस्ट गाँ दांड सफा आउ टिके टिके अच्छी से भी आउ टिके परे पूरा क्लीन हो जाए ठाकुरानी को मंदिर आम सब बाधा विघ्न को सब सामना कर सामर्थ्यता आम पाखे न थाए तो ये तो ए मानते रिसोर्सेस आहुरी कम अच्छी जमी रास्ता भी पूरा कम्प्लीट है ये गोटे छोटिया नदी अच्छी से नदी में बर्षा दिन में पानी जमी जाए तो पानी चलला बेले एमाने गाड़ी मोटर नहीं जी आसवा करवा भी असंभव तो बर्षा मो गाड़ी जमी फसी तो किए टावेल पिंधिक किए पैंट उपरक टेक से रास्त जाती गोटे ब्रिज या किंतु सी भी अर्धनिर्मित अवस्था अच्छे तेणु रिसोर्सेस कम अच्छे से सबू निज हाथ में निजे करवा संभव हुए नी तो मनीष सब भगवान को विश्वास करे से माँ का गोटे छोटिया मंदिर अच्छे तो ये पूजा पूजी चले आहार जहाँ असुविधा ये से भगवान को डाके ये गोटे अष्टप्रहर नाम यज्ञ करा जाए तो ये यज्ञ मंडप आईटी होम करने पूरा स्ट्रक्चर तैयारी कराई ए भाई बाहर पानी धरिक कड़े बाहर फिल्ड को गाई को दवाप गाई ना बलद आप बलद को ये कौन टा दला मोहल देखा देखा आस तो महुल मान एबेकार महुल तो महुल पोच कर गाई को निशा हम नेशा बाहर करा ही महुल खाई गाई गोर को एक्चुअली बहुत पसंद ना कि महुल आनी महुल या जहाँ बाहर जमी आम धान रु चाउल बाहर करदे कुंडा दौचे सेम महुल रु महुल बाहरी गला बर्तमान ये कौन महुल पोच पोच से बर्तमान गाई खाइब
ଯିବା ଦେଖିବା କେମିତି ଖାଉଛି ଗାଈ। ବଳଦ ଖାଇବ ନା? ଆପଣଙ୍କର କେତେ ପଟ ବଳଦ ଅଛି? ବାରପଟ ବଳଦ ବଳଦ ଗାଈ ସବୁ ମିଶିକି। ଆଉ ଏଠି ଦେଖିବେ ସବୁ ଗାଈ ବଳଦ ହେଲ୍ଦି। ଆମେ ଦେଶୀ ଗାଈର କ୍ଷୀର ଖାଇବା ପାଇଁ ଭାବୁଛେ ଯେ କେମିତି ଟିକେ ଦେଶୀ ଗାଈର କ୍ଷୀର ମିଳିଯାଆନ୍ତା। ଏଇଠି ଦେଶୀ ଗାଈର କ୍ଷୀର ଆଗରୁ ଏଇଟା ଭାତର ତୋରାଣୀ ଥିଲା ନାଇଁ କି? ତୋରାଣି ତା ଭିତରେ ମିଶିଗଲା ବର୍ତ୍ତମାନ ମହୁଲ ପୋଚ ଆସିଲା ବଳଦ। ଏମାନେ ଅଭ୍ୟସ୍ତ, ସେ ଖୋଲିଲା ମାନେ ଆସିକି ସାଙ୍ଗେ ସାଙ୍ଗେ ଏଇଠି ଖାଇବା ଆରମ୍ଭ କଲେ। ଖା ଏଇ ଦୁଇ ଜଣ ମୁଖ୍ୟ, ଏଇଟା ବି ବଳଦ। ଓ ଆଚ୍ଛା, ମାନେ ଘାସ ଏବେ ଯୋଉ ବର୍ଷା ହେଲା କଅଁଳିଲା ସେଥିପାଇଁ ଟିକେ ଖାଇକିରି ଆସୁଛନ୍ତି, ସେଥିପାଇଁ ଆଉ ଏଥିରେ ବେଶୀ ଇଏ ଦେଖାଉନାହାନ୍ତି, ନହେଲେ ମାରଗୋଳ ହେଇ ଖାଆନ୍ତାଣି ନାଇଁ କି? କଅଁଳା ବାଛୁରୀ ଟିକେ ଦେଖନ୍ତୁ, ଇଏ କେବେ ଜନ୍ମ ହେଇଥିବ ବାଛୁରୀ? ଦୁଇ ତିନି ଦିନର ବାଛୁରୀ ବୋଧେ, ଆଠ ଦିନ ଖଣ୍ଡେ ହବ ନା? ସେଇଟା ବି ଆପଣଙ୍କର? ଆଚ୍ଛା, ଆପଣ କ୍ଷୀର ଦଉଛନ୍ତି? ଅଭ୍ୟାସ କରେଇନି ସାର। ମାନେ କ'ଣ ଅଭ୍ୟାସ କରେଇନାହାନ୍ତି ମାନେ କ୍ଷୀର ଦଉନାହାନ୍ତି? କାହିଁ ଏବେ ଆଣିକି ଦୁହାଁ ସେ ଗାଈର ଛୁଆ? ଆଉ ଏଇ ଗାଈର ବି କ୍ଷୀର ଦଉଛନ୍ତି ନା ନାଇଁ? ଦଉନି, ମାରି ଯାଉଛି। ହଁ, ମାରିବାକୁ ଗୋଡ଼ଉଛି? ଆଚ୍ଛା, ସିଏ ଜାଣିଛି ଯେ ମାଲିକକୁ ଟିକେ ମାରିବାକୁ ଗୋଡ଼ାଇଲେ ମାଲିକ ଆଉ କ୍ଷୀର ଦୁଇବନି, ତେଣୁ ସିଏ କହୁଛି ମୋ ଛୁଆ ଖାଉ। ଆପଣ କ୍ଷୀର ଦୁଇଁଲେ କେତେ କ୍ଷୀର ଦିଏ ସେ ଗାଈ? ଉତ୍ତର ଶୁଣିଲେ ନା ନାଇଁ? ମୁଁ କହିଲି ସେ ଗାଈ କେତେ କ୍ଷୀର ଦିଏ? ନାଇଁ, ଗ୍ଲାସ୍ଟେ ଆଉ ଗ୍ଲାସ୍ଟେ। ଆପଣ କ'ଣ କରନ୍ତି ସେ କ୍ଷୀରରେ? ଚାହା କରିବ, ନହେଲେ ଇଏ କେବଳ ଗରମ କରିକି ପିଲାମାନଙ୍କୁ ଖାଇବାକୁ ଦେବ, ଆଉ ପିଲା ଟିକେ ପିଅନ୍ତି, ନହେଲେ ଚା ହୁଏ ଆଉ। ସମସ୍ତେ ଗାଁରେ କ୍ଷୀର ଦିଅନ୍ତି ନା ନାଇଁ? କିନ୍ତୁ କେତେବେଳେ କିଏ ଦିଅନ୍ତି କିଏ ନାହିଁ, ଏବେ କ'ଣ ହେଉଛି ଗାଈଗୋରୁ ଛାଡ଼ି ଦେଉଛନ୍ତି, ସମୟ ପହିଲେ ଗୁହାଳକୁ ଆସିଲେ ସେମାନେ ବାହାରେ ବୁଲିକି ରହୁଛନ୍ତି, ଖାଇକି ରହୁଛନ୍ତି, ଗୁହାଳକୁ ଆସୁନାହାନ୍ତି। କିଏ କେତେବେଳେ ଦୁଇଲେ ଦୁଇଲା ନହେଲେ ନାହିଁ, ତେଣୁ ତାଙ୍କ ଛୁଆମାନେ ଖାଇବେ ବଡ଼ ହେବେ ସେୟା ଆଉ ନାଇଁ କି? ତାଙ୍କ ଉତ୍ତର ଭିତରେ ଏତେ ସରଳତା ଅଛି ଯେ କିଏ ଦୁଇଁଲେ ଦୁଇଁଲା ନହେଲେ ନାହିଁ, ସେ ତ ବୁଲି ଯାଉଛନ୍ତି, ଖାଇକିରି ଆସୁଛନ୍ତି। ଗାଈ କେବେ ବାନ୍ଧୁନାହାନ୍ତି ଆପଣ ଗାଈକି ବଳଦକୁ? ଏବେ ବନ୍ଧା ହେଉନି ସାର୍, ଫସଲ ହେଲେ ବନ୍ଧା ହେବ। ଫସଲ କ'ଣ? ଧାନ? ହଁ, ଧାନ, ତା'ପରେ ମକା ଆଉ ହରଡ଼, ଯେତେବେଳେ ଚାଷ ହେବ ବାଇଗଣ ଲଗା ହେବ ସେତେବେଳକୁ ବନ୍ଧା ହେବ। ଆଚ୍ଛା, ବର୍ଷାରୁ ପାଖାପାଖି ବର୍ଷା ଦିନଟା ଆଉ ଶୀତ ଦିନ ପର୍ଯ୍ୟନ୍ତ ନାଇଁ କି? ଏଡ଼େ ଫିଲ୍ଡ ଆଡ଼େ ସେଇଠି ଆଡ଼େ ଯିବି ସାର୍। କାଇଁ ବ୍ୟାଗ୍ ଫ୍ୟାଗ୍ କିଛି ତ ନେଇନାହାନ୍ତି? କାଜୁ ଗୋଟେଇବେନି? ଏବେ ସିଏ ଗୋଟେ 20 ଏକର ହେଇଛି, ତାଇ ଭିତରେ ବ୍ୟାଗ୍ ସବୁ ରଖାହେଉଛି। ଚାଲନ୍ତୁ, ଏବେ ଗାଁ କ୍ଲିନ୍ ହେଇଗଲାଣି, ଦେଖିଦେବା। ଗାଁ ଝାଡ଼ୁ ମରା ହେଇଗଲା, ଗୋବର କିଛି କିଛି ଅଛି ତାକୁ ଉଠେଇଦେବେ। ଆମେ ଟିକେ ବୁଲିବା ଯୋଗୁଁ ଲାଜ କରୁଛନ୍ତି ସମସ୍ତେ ବୋଧେ। ଫେରିବା ପରେ ଆମେ ଯେଉଁ କିଛି ଡ୍ରେସ୍ ପତ୍ର ଆଣିଥିଲୁ ଏଠି ବଣ୍ଟାବଣ୍ଟି କଲେ, ତ ସେଇଥିରେ କିଛି ଆମର ଏମିତି ମହାନତା ନାହିଁ ଯେ ଡ୍ରେସ୍ ଆଣିକି ବାଣ୍ଟିଦେଲୁ କି କ'ଣ। ମୋତେ ଖୁସି ଲାଗେ, ତ ନିଜ ଖୁସି ସେୟାର କରିବା ପାଇଁ ମୁଁ ବେଳେବେଳେ ଏମିତି କରେ। ବହୁତ ଗୁଡ଼େ ଚାରିଟି ଫାରିଟି ଏସବୁ କରିବା ପାଇଁ ଏତେ ପଇସା ମାନେ ନାହିଁ, ମୋର ରେସ୍ପନ୍ସିବିଲିଟି ଯେତିକି ଅଛି ସେ ରେସ୍ପନ୍ସିବିଲିଟି ସବୁ ଅଫିସ୍ ଫଫିସ୍ରୁ ତୁଲେଇ ସାରିବା ପରେ ଖୁସି ପାଇଁ ଯେମିତି ଲୋକ ଚକୋଲେଟ୍ଟେ ଦିଅନ୍ତି କି କାହାକୁ ବିସ୍କିଟ୍ଟେ ଦିଅନ୍ତି, ସେଇଭଳିଆ ଏଇଟା ଗୋଟେ ମୋର ଖୁସି ପାଇଁ କାମ। ତା ଦେହରେ କୌଣସି ପ୍ରକାର କାହିଁକିନା ସେ ଚାରିଟି କରୁ କରୁ ବେଳେବେଳେ ଏମିତି ଗର୍ବ ଆସିଯାଏ ମନରେ, ତ ସେସବୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା କି ଇଏ କରିବା ସପକ୍ଷରେ ମୁଁ ନୁହଁ, କିନ୍ତୁ ଯେହେତୁ ଆମେ କରୁଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ ଯେ ମୁଁ କେମିତି ବଞ୍ଚୁଛି, ମୋର ଦିନଚର୍ଯ୍ୟା କ'ଣ, ଆଉ ଏଇଠି ଆସିକରି ଅଛି ଯେହେତୁ ସେଇଟା ବି ଗୋଟେ ଆକ୍ଟିଭିଟି, ସେଇଥିପାଇଁ ଆମେ ସୁଟ୍ କଲୁ, ନହେଲେ ସୁଟ୍ ନ କରିଥିଲେ ବି ଚଳିଥାନ୍ତା। ଏ ଜଣେ ଭାଇ ଗାଧୋଇକିରି ବି ଆସିଗଲାଣି। ଏଇଠି ଗୋଟେ NGO ବି ଅଛି, ଗ୍ରାମ ବିକାଶ ବୋଲି, ସେମାନେ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ବହୁତ ଗୁଡ଼ାଏ କାମ କରୁଛନ୍ତି ମୁଁ ଯେତିକି ଶୁଣିଛି। ତ ଏଇଠି ୱାଟର୍ ସପ୍ଲାଇ 24 ଆୱାର୍ସ ଅଛି। ଆପଣ କ'ଣ ଗାଧୋଇ ପଡ଼ିଲେ? ଗାଧୁଆ ହେଇଗଲା?
ଦେଖନ୍ତୁ ସକାଳୁ ସକାଳୁ ବର୍ତ୍ତମାନ ବୋଧେ 5:20 ହେଇଥିବ, ଗାଧୁଆ ସରିଗଲାଣି, କାଜୁ ଫିଲ୍ଡ କି ବାହାରିବେ ବର୍ତ୍ତମାନ ଆଉ ଫିଲ୍ଡ ଆଡ଼େ ଯିବା। ଆଉ ଆପଣ ଯାଇନାହାନ୍ତି ମଝିରେ ନାଇଁ କୁଆଡ଼େ ଗଲି? ହଁ ଆପଣ ତୁଲୁଡ଼ିରୁ ନା କେଉଁଠୁ? ତୁଲୁଡ଼ି ନାଇଁ, ଇଏ ଭାଇ ବି ପାଖ ଗାଁରୁ, ତାଙ୍କର ବି କାଜୁ ଫିଲ୍ଡ ଅଛି। ସେ ହଁ ମା ଆଉ ଇଏ ପୁଅ ତିନି ଜଣ ଯାକ ବସିକିରି ଚାଲିଲେ କାଜୁ ଫିଲ୍ଡ, କାଜୁ ମଞ୍ଜି କଲେକ୍ସନ୍ ହବ। ହଁ ହଁ ଭିଡ଼ିଓ ଉଠୁଛି ଆଉ ଆପଣ ଦେଖିବେ ୟୁଟ୍ୟୁବରେ ଖୋଜିଲେ ପାଇବେ ଆଉ।